ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସର୍ବ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର ଏକ, 14 ବିଦ୍ରୋହୀ କଂଗ୍ରେସ ବିଧାୟକ ଦଳରୁ ବହିଷ୍କୃତ। କର୍ଣ୍ଣାଟକରେ ଅଯୋଗ୍ୟ ଘୋଷିତ 14 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଦଳ ବହିଷ୍କାର କରିଛି। କିଛିଦିନ ତଳେ କର୍ଣ୍ଣାଟକର ପୂର୍ବତନ ବାଚସ୍ପତି ରମେଶ କୁମାର ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ବିଧାନସଭାରେ ଆସ୍ଥା ଭୋଟ ବେଳେ ଦଳୀୟ ହ୍ୱିପ୍ ଅବମାନନା କରିଥିବା ଦର୍ଶାଇ 14 କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ପୂର୍ବତନ ବାଚସ୍ପତି। ନମ୍ବର ଦୁଇ, ଅଗଷ୍ଟ 3ରୁ ରାଜ୍ୟରେ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଏବେ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି, ତେବେ ଆସନ୍ତା 3 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ତଥା ସୋୟାର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ସେ କହିଛନ୍ତି ଅଗଷ୍ଟ 2 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରର ସୂଚନା ଅନୁଯାୟୀ 2 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 3 ରାଜ୍ୟରେ ତମାମ ବର୍ଷା ହେବ। ଏହି ଲଘୁଚାପ ଅଗଷ୍ଟ 4 ବେଳକୁ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହି ଗଭୀର ଅବପାତ ଦକ୍ଷିଣ ଚାଇନା ସାଗର ଉପରେ ଥିବା ଅବପାତ ସହ ମିଶିଯିବ। ନମ୍ବର ତିନି, 76 ବର୍ଷ ପରେ ଏଥର ଅଗଷ୍ଟ 15ରେ ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ନା ପୂର୍ଣ୍ଣିମା ମୁଖ୍ୟତଃ ଏହି ହିନ୍ଦୁ ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତା'ର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 15ରେ ପଡ଼ିଥାଏ, ଆଉ ଏଥର ହିଁ ଉତ୍ସବ ପାଳନ ହେବ 15 ତାରିଖରେ, ଅର୍ଥାତ୍ ଅଗଷ୍ଟ 15ରେ ସ୍ୱାଧୀନତା ଦିନ ଓ ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ଦିନରେ ହିଁ ପଡ଼ୁଛି। ଅଗଷ୍ଟ 15ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିବାର ଆମେ କେବେ ବି ଶୁଣିନଥିଲେ। ଏଥିରେ ଆମେ କହୁଛୁ ରଖୁଛୁ ଯେ ଶେଷ ଥର 1943 ଅଗଷ୍ଟ 15ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ଅର୍ଥାତ୍ 76 ବର୍ଷ ପରେ ଗୋଟିଏ ଦିନରେ 2ଟି ମହାନ ପର୍ବକୁ ଆମେ ପାଳନ କରିବା। ନମ୍ବର 4, CBSE CTET ପରୀକ୍ଷାଫଳ ପ୍ରକାଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ପକ୍ଷରୁ ମଙ୍ଗଳବାର ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା CTET 2019ର ଫଳ ପ୍ରକାଶ ପାଇଛି। ଜୁଲାଇ 7ରେ ସମଗ୍ର ଦେଶରେ CTET ଦ୍ୱାଦଶ ସଂସ୍କରଣ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 109ଟି ସହରରେ ଥିବା 2949ଟି କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। ପରୀକ୍ଷା ଲାଗି ମୋଟ 29,22,727 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 23,77,031ଜଣ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 3,51,830ଜଣ ପ୍ରାର୍ଥୀଙ୍କୁ ଯୋଗ୍ୟ ଘୋଷଣା କରାଯାଇଛି। ନମ୍ବର 5, ସୀମାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧୋନି। ଆଜିଠୁ ପାରାସୁଟ୍ ରେଜିମେଣ୍ଟ ବାଟାଲିୟନର ଟ୍ରେନିଂ ଆରମ୍ଭ କରିଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ତଥା ଟିମ୍ ଇଣ୍ଡିଆର କ୍ରିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଅଗଷ୍ଟ 15 ଯାଏଁ ସେ ଏହି ପ୍ରଶିକ୍ଷଣ ନେବେ, କିନ୍ତୁ ଏହି ସମୟରେ ସେ ସେନାର କୌଣସି ଅପରେସନରେ ସାମିଲ ହେବେ ନାହିଁ। ଧୋନି 106 ଟେରିଟୋରିଆଲ ଆର୍ମି ବାଟାଲିୟନର କମାଣ୍ଡର ୟୁନିଟ୍ରେ ନିୟୋଜିତ ହୋଇଛନ୍ତି। ସେ ସମୟରେ ସେ ପାଟ୍ରୋଲିଂ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟିରେ ରହିବେ। ନମ୍ବର 6, ଶ୍ରୀମନ୍ଦିର ସୂଚନା କେନ୍ଦ୍ର ହେବ ଯାତ୍ରୀ ସହାୟତା କେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ଶ୍ରୀମନ୍ଦିର ସମେତ ପୁରୀ ସହରରେ ଆଖପାଖ ଓ ଜିଲ୍ଲାର ଅନ୍ୟ କେତେକ ଦର୍ଶନୀୟ ସ୍ଥଳ ସମ୍ପର୍କରେ ଜାଣିବାକୁ ଚାହିଁଥାନ୍ତି। ସେମାନେ ଘରେ ଟୁର୍ ଅପରେଟର କିମ୍ବା ଅନ୍ୟ ଲୋକଙ୍କ ସହଯୋଗ ହେଉନଥିବା ବେଳେ ଏଥିପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେଣୁ ପୁରୀରେ ଦର୍ଶନାର୍ଥୀମାନେ କିପରି ସୁରକ୍ଷିତ ଭାବେ ଠାକୁରଙ୍କୁ ଦର୍ଶନ କରି ଭଲ ଅନୁଭୂତି ସାଉଣ୍ଟି ଫେରିବେ ତା ଉପରେ ଗୁରୁତ୍ୱପାତ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଭିଜିଟର୍ସ ଫେସିଲିଟେସନ୍ ସେଣ୍ଟର ବା ଯାତ୍ରୀ ସହାୟତା କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନେଇଛି। 7, ନଦୀ ଜଳ ପ୍ରଦୂଷଣ ରୋକିବାକୁ ପ୍ରୟାସ 26 ସହରରେ ହେବ। ରାଜ୍ୟର ସହରାଞ୍ଚଳରୁ ନିର୍ଗତ ବର୍ଜ୍ୟବସ୍ତୁ ଓ ବର୍ଜ୍ୟଜଳକୁ ବିଶୋଧନ କରାନଯାଇ ସିଧାସଳଖ ନଦୀକୁ ଛଡ଼ାଯାଇଥିବା ଯୋଗୁଁ ନଦୀ ଜଳ ପ୍ରଦୂଷଣ ହେଉଛି। ତେଣୁ ସହରାଞ୍ଚଳର ବର୍ଜ୍ୟବସ୍ତୁ ଓ ବର୍ଜ୍ୟଜଳର ବିଶୋଧନ ଏବଂ ପରିଚାଳନା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ବିଧାୟକ ବ୍ୟୋମକେଶ ରାୟ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଲିଖିତ ଉତ୍ତରରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ରାଜ୍ୟର ସମସ୍ତ ସହରାଞ୍ଚଳରୁ ବାହାରୁଥିବା ଜୈବିକ ଓ ଅଣଜୈବିକ ବର୍ଜ୍ୟବସ୍ତୁକୁ ପୃଥକ ଭାବେ ସଂଗ୍ରହ କରାଯାଇଛି, ତାକୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ପଠାଯାଇ କମ୍ପୋଷ୍ଟ ପ୍ରସ୍ତୁତ କରାଯାଇଛି, ତାକୁ ନେଇ କୃଷି କାର୍ଯ୍ୟରେ ବ୍ୟବହାର କରିବାକୁ ପଦକ୍ଷେପ ନିଆଯାଇଛି। ନମ୍ବର 8, ଲୋକସଭାରେ ଉପଭୋକ୍ତା ସୁରକ୍ଷା ବିଲ୍ 2019 ଗୃହୀତ। ବିଧିବଦ୍ଧ ବିବେଚନା ଓ ଆଲୋଚନା ପରେ ଆଜି ଲୋକସଭାରେ ଉପଭୋକ୍ତା ସୁରକ୍ଷା ବିଲ୍ 2019 ଗୃହୀତ ହୋଇଛି। ଏହି ଅବସରରେ କେନ୍ଦ୍ର ଉପଭୋକ୍ତା ବ୍ୟାପାର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ରାମବିଳାସ ପାଶୱାନ କହିଥିଲେ ଯେ ଏହି ବିଲ୍ରେ ଉପଭୋକ୍ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଉପଭୋକ୍ତାଙ୍କ ବିବାଦରେ ସମୁପଯୋଗୀ ପରିଚାଳନା ଓ ସମାଧାନ ଲାଗି କ୍ଷମତାପ୍ରାପ୍ତ ପ୍ରାର୍ଥୀକରଣ ପ୍ରତିଷ୍ଠା ଏହି ବିଲ୍ର ଲକ୍ଷ୍ୟ। ନମ୍ବର 9, ଅଗୁଷ୍ଟା ୱେଷ୍ଟଲାଣ୍ଡ ଦୁର୍ନୀତି ମାମଲା। ଅଗୁଷ୍ଟା ୱେଷ୍ଟଲାଣ୍ଡ VVIP ହେଲିକପ୍ଟର କିଣା ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED 24 ଘଣ୍ଟା ମଧ୍ୟରେ 2ଥର ବୟାନ ବଦଳାଇଛନ୍ତି। ଏହି ଦୁର୍ନୀତିର ଘଟଣା ମୁଖ୍ୟ ସାକ୍ଷୀ କୁହାଯାଇଥିବା କେ ଖୋସଲାଙ୍କୁ ED ପକ୍ଷରୁ ଗତକାଲି କୋର୍ଟରେ ମୃତ ବୋଲି ଦର୍ଶାଇଥିଲା। ତେବେ ଆଜି ଶୁଣାଣି ବେଳେ ଶ୍ରୀ ଖୋସଲ ବଞ୍ଚିଛନ୍ତି ଏବଂ କୋର୍ଟ ଯେତେବେଳେ ଚାହିଁବେ ସେ ହାଜର ହୋଇ ବୟାନ ଦେବେ ବୋଲି ED କହିଛି। ନମ୍ବର 10, ଆଫଗାନିସ୍ତାନରେ ବୋମା ବିସ୍ଫୋରଣ।
ଆଫଗାନିସ୍ତାନରେ ବୋମା ବିସ୍ଫୋରଣରେ 34 ଜଣଙ୍କ ମୃତ୍ୟୁ ଘଟିଛି ବୁଧବାର ହେରାତ କନ୍ଦାହାର ଜାତୀୟ ରାଜପଥ ନିକଟରେ ଏହି ବିସ୍ଫୋରଣ ଘଟିଛି ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଶିଶୁ ରହିଥିବା କୁହାଯାଇଛି ଏହି ଘଟଣାରେ ଆହତ ହୋଇଥିବା ଲୋକଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସମଗ୍ର ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରି ରହିବା ସହିତ ଘଟଣାର ତଦନ୍ତ ଜାରି ରହିଛି ନମ୍ବର 12 ଉନ୍ନୟନ ବିଭାଗ ଅଧୀନରୁ ହଟିପାରେ ବିଏମ୍ସି ହସ୍ପିଟାଲ ଉନ୍ନୟନ ବିଭାଗ ଅଧୀନରୁ କଢ଼ାଯାଇପାରେ ରାଜନୀତିର ଅନ୍ୟତମ ପୁରାତନ ତଥା ପ୍ରମୁଖ ହସ୍ପିଟାଲ ଭୁବନେଶ୍ୱର ମହାନଗର ନିଗମ ଓ ବିଏମ୍ସି ହସ୍ପିଟାଲର ପରିଚାଳନା ଦାୟିତ୍ୱ ଏନେଇ ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଏମ୍ସି ହସ୍ପିଟାଲ ସମସ୍ୟା ସଂକ୍ରାନ୍ତରେ ବିଜ୍ଞାନ ଓ କାରିଗରୀ ସାମାଜିକ ସୁରକ୍ଷା ଓ ଭିନ୍ନ କ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ପରିଚାଳନାରେ ଅବହେଳା ତଥା ଲାଗି ରହିଥିବା ବିଭିନ୍ନ ସମସ୍ୟା ଦୃଷ୍ଟିରେ ରଖି ହସ୍ପିଟାଲ ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗ ନେବା ଉପରେ ଗୁରୁତ୍ୱ ପ୍ରକାଶ ପାଇଛି ନମ୍ବର 13 1485 ସ୍କୁଲରେ ଛାତ୍ରଙ୍କ ପାଇଁ ଶୌଚାଳୟ ନାହିଁ ରାଜ୍ୟରେ 441 ବାଳିକା ବିଦ୍ୟାଳୟ ଏବଂ 1485 ସ୍କୁଲରେ ଛାତ୍ରଙ୍କ ପାଇଁ ଶୌଚାଳୟ ନାହିଁ 2017-18 ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 54,298 ସରକାରୀ ସ୍କୁଲ ମଧ୍ୟରେ 53,763 ସ୍କୁଲରେ ବାଳିକା ଶୌଚାଳୟ ଏବଂ 52,521 ସ୍କୁଲରେ ବାଳକ ଶୌଚାଳୟ ରହିଛି ଯେଉଁଠି ସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ନାହିଁ ସେଠାରେ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୁଧବାର ପ୍ରଶ୍ନୋତ୍ତର ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁପସ୍ଥିତିରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ସୂଚନା ଦେଇଛନ୍ତି।